ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅକ୍ଟୋବର 4 ତାରିଖରେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। 4 ତାରିଖରେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆଇନ ମନ୍ତ୍ରଣାଳୟ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ସ୍ଥାନ ନେବେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଘର ନୟାଗଡ଼ ଓଡ଼ିଶାରେ ନୟାଗଡ଼ ଓଡ଼ଗାଁରେ ହୋଇଥିବା ବେଳେ ଭୁବନେଶ୍ୱର ବିଜେବିରୁ ବାଣିଜ୍ୟରେ ଅନର୍ସ ରଖି ସ୍ନାତକ କରିଥିଲେ। ବାଣୀବିହାର ଉତ୍କଳ ୟୁନିଭର୍ସିଟି ଅଧୀନ କଟକର ଏମ୍ଏସ୍ ଲ କଲେଜରୁ ଏଲ୍ଏଲ୍ବି ଓ ଏଲ୍ଏଲ୍ଏମ୍ ପାସ୍ କରିବା ପରେ ସମ୍ବଲପୁର ୟୁନିଭର୍ସିଟିରୁ ଲରେ ପିଏଚ୍ଡି କରିଥିଲେ। ଏହାପରେ 1985 ଡିସେମ୍ବରରେ ବାର୍ରେ ଯୋଗ ଦେଇ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ନିୟମିତ ଓକିଲାତି ଅଭ୍ୟାସ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ୍ ଖାନ୍ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ୁଛନ୍ତି। ଇମ୍ରାନ୍, ଯିଏ ରହିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, କେବେଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ ପୁରା ଡିଟେଲ୍ସ ଜାଣିବାକୁ ଚାହିଁବୁ। ଦେଖନ୍ତୁ, ଯେ ଆପଣ ସୂଚନା ପ୍ରଦାନ କରିଥିଲେ, ଆସନ୍ତା 4 ତାରିଖ ଅର୍ଥାତ୍ ଅକ୍ଟୋବର 4 ତାରିଖରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାରପ୍ରାପ୍ତ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶା ହାଇକୋର୍ଟ ବରିଷ୍ଠ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏକି ଓଡ଼ିଶା ହାଇକୋର୍ଟ ଜଣେ ବରିଷ୍ଠ ବିଚାରପତି ଅଛନ୍ତି ଏବଂ ଦୀର୍ଘ ବର୍ଷ ଧରି ତାଙ୍କର ଓଡ଼ିଶା ହାଇକୋର୍ଟଠୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଥିଲା ଏବଂ ସେ ଓକିଲାତି ପେଶାରେ ତାଙ୍କର ଏଇ ଯେଉଁ ଓଡ଼ିଶା ହାଇକୋର୍ଟ ବା ହାଇକୋର୍ଟ ତାଙ୍କର ଯେଉଁ ପେଶା ତାଙ୍କର ଅଭ୍ୟାସ ମଧ୍ୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେହେତୁ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବରେ ଦାୟିତ୍ୱ ବର୍ତ୍ତମାନ ତୁଲାଉଥିଲେ ଏବଂ ବରିଷ୍ଠ ବିଚାରପତି ଭାବରେ ବେଶ ପରିଚିତ ଏବଂ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଅନେକ ଜଜମେଣ୍ଟ ମଧ୍ୟ ସେ ଦେଇଛନ୍ତି, ଅନେକ ରାୟ ମଧ୍ୟ ସେ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଓଡ଼ିଶା ହାଇକୋର୍ଟରେ ଆପଣ ଦେଖିବେ ବିଭିନ୍ନ ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଉପରେ ଯେତେବେଳେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଦିଅନ୍ତି ତାପରେ ସେ ଅନେକ ଚର୍ଚ୍ଚାରେ ମଧ୍ୟ ସେ ଆସିଥାନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ ସେ ଆସନ୍ତା 4 ତାରିଖରେ ଭାରପ୍ରାପ୍ତ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ପାଠ ମଧ୍ୟ ଦେବେ ଏବଂ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ସେ କିଛି ଦିନ ପାଇଁ ମଧ୍ୟ କାର୍ଯ୍ୟଭାର ସମ୍ଭାଳିବେ ଏବଂ ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର, ତାଙ୍କର କାର୍ଯ୍ୟକାଳ ଯେହେତୁ ଆସନ୍ତା 4 ତାରିଖରେ ଶେଷ ହେଉଛି, ଏହା ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଏହି ବିଜ୍ଞପ୍ତି ଅନୁଯାୟୀ ଡକ୍ଟର ବିଆର୍ ଷଡ଼ଙ୍ଗୀ ବା ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏକି ସେ ବର୍ତ୍ତମାନ ଭାରପ୍ରାପ୍ତ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଯେହେତୁ ଆପଣ ଜାଣିଥିବେ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଯେହେତୁ ବିଚାରପତିଙ୍କ ସଂଖ୍ୟା ଯେହେତୁ ଯାହା ପୂର୍ବରୁ ହ୍ରାସ ପାଇଥିଲା କିନ୍ତୁ ବର୍ତ୍ତମାନ ତାହା ମଧ୍ୟ କୋଟି ନା କୋଟି ପୂରଣ ହୋଇସାରିଛି ଏବଂ ଯେତେବେଳେ କିପରି ତ୍ୱରିତ ନ୍ୟାୟ ମଧ୍ୟ ଲୋକମାନଙ୍କୁ ମିଳିପାରିବ, ଯେଉଁ ଲୋକମାନେ ଆସୁଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି, ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ସହିତ ସେମାନଙ୍କର ଯେଉଁ ଲୋକମାନେ କେମିତି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାକୁ ମଧ୍ୟ ଅଧିକ ଧ୍ୟାନରେ ରଖାଯାଉଛି ଏବଂ ଓଡ଼ିଶା ହାଇକୋର୍ଟରେ ଯେହେତୁ ଦେଖୁଥିବେ ଆହୁରି ଅନେକ ବିଚାରପତି କିଛି ଦିନ ପୂର୍ବରୁ ମଧ୍ୟ ନୂତନ ଭାବରେ ସେମାନେ ଆସନ୍ତା 4 ତାରିଖରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କ ସ୍ଥାନ ନେବା ପାଇଁ ଇଏ ନୂଆ ବିଚାରପତି ଭାବରେ ଦାୟିତ୍ୱ ତୁଲାଇବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ୍ ଖାନ୍, ଅଧିକ ସୂଚନା ଦେଉଥିଲେ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।